नमस्कार। दीपावली हार्दिक शुभेच्छा और शुभकामना सहित मतांतर को आपण समस्त स्वागत करुच्छी। स्मृति लग्ना प्रतिवर्ष भली चलित बर्षर दीपावली सेना जवान सहित पालन करिछंती प्रधानमंत्री नरेन्द्र मोदी। पूर्वाह्नरे जम्मू काश्मीर सीमावर्ती जिला राजौरी ठारे थिबा नौसरा सेक्टर रे सेना जवान को भेटिछंती प्रधानमंत्री भावरे नहो बरं सेना परिवार जने सदस्य भावरे प्रतिवर्ष दीपावली रे जवान को भेटि सेमानकर मनोबल को बढ़ाई थांती प्रधानमंत्री। ए बाबद्रे अधिक आलोचना करने आज आम सहित जी अतिथि रहिबे कर्नेल विद्याधर नायक पूर्वतन सेना अधिकारी कर्नेल प्रभात पंडा पूर्वतन सेना अधिकारी अमरेश्वर मिश्र प्रतिरक्षा विशेषज्ञ और प्रोफेसर कमलाकांत दास वैदेशिक व्यापार विशेषज्ञ। समस्त को दीपावली शुभकामना सहित स्वागत जनाऊँ। अर्गस न्यूज को प्रथम कर्नेल प्रभात पंडा आरंभ करने चाहिए। कर्नेल पंडा कौन अनुभव करती आपण जड़े पूर्वतन सेना अधिकारी आपड़ जानते परिवार दूर से रहा प्रत्येक पर्व जड़े सेना जवान पाखे प्राथमिकता रही था देश ए समय रे देशर प्रधानमंत्री सेमानक पाखकु जिबा सेमानकु बार्ता देबा सेमानक पई गर्व करबा एवं कहिबा जे 130 कोटी भारतीयों आशीर्वाद मु मो साथी रे नेके आसी ये केते बड़ एक खुशीर कथा। फर्स्ट जिनस कि सिंस ए गवर्नमेंट आसला परे एटा गोटे डायनामिक इफेक्ट होती इट्स 440 वोल्टेज टाइप गोटे पॉजिटिव जिनस कारण गोटे डेमोक्रेटिक सेटअप रे जत बेले इट इज नॉट ए मिलिट्री रूल कि देर इज नो लेविथा और जन बहुत बड़ स्ट्रॉंग मिलिट्री डिक्टेटर ना हियर देर इज अ पीपल रो इलेक्टेड गवर्नमेंट और से गवर्नमेंट रे अच्छा मुखिया से जाने विथ ए ओपन आर्म विथ ए फियरलेस माइंड विथ ताकि निजर बोजम एज ए एज ए एज ए सुपीरियर एजेड पर्सन एज ए फादर कि गोटे 18 वर्षर जवान जे कि माइनस 50 रे अच्छी गोटे 18 वर्षर जवान जे कि मानने 5-6 वर्ष आगु से माँ बापा सागर खेलता तार मनोबल जो से घर समस्त दूर अच्छे से ही देशर 130 कोटीर मतदाता जो मत रही कि आमर प्रधानमंत्री से कोर्ट को जाते नॉट टू एनी पार्टी सब एमपी एमएलए आसवे मुझे दिवाली बनैबी जमी आम देखीचु सीधा से जाती नॉट नाउ लास्ट 7 वर्ष है बॉर्डर रे हाइट रे सीआई ऑप्स रे एबे जमती जम्मू सेक्टर रो हॉट एरिया रे जेबे भी लड़ाई सेटा आम एंट्री पॉइंट होती आम एंट्री भी करी आमे मस्त तांको हरई छु पाकिस्तान को से जगह जाइंट कि आई केयर फॉर यू तुम मैंने आमर जवान तुम सांगे खाली नॉट दैट प्रोफेशनल या पे दि जाऊँगी से जो तार मनोबल जो उच्चा रोचे जितने तार घर लोक अच्छा गाँव रे किंतु से कही पारुची कि एंटायर नॉट ओनली दैट प्लेस सबु जवान आर्मी नेवी एयरफोर्स कि नहीं हमारा प्रधानमंत्री जो प्रधान सेवक है हमारा चिंता करता है से लोक चिंता करके आम पाक आसुचंती से मेसेजटा गोटे जीवित जवान गोटे शहीदर परिवार गोटे आम भाया रिटायर्ड जवान या ऑफिसर जे भी अच्छा से गोटे मनोबलटा जो होटा भोट बैंक राजनीति जमी करती अरे वहाँ जाएंगे तो भोट कौन अच्छी एटि भोट किसी ना एटि नोट किसी ना एटि होची मोराल मोराल जदि उच्चा अच्छी तापर आम 47 62 65 71 IPKF नॉर्थ ईस्ट जम्मू कश्मीर वैली प्रेजेंट सिचुएशन एंड उरी एक धमाका दे हेबो द मेन जिनस जोटा जवान गोटे लड़ई करे साधार मनोबल रे आ मनोबल पाई एकदम बढ़िया पदक्षेप रही साहसिकता वीरत्व को उत्साहित करने देशर प्रधानमंत्री पाख को आसी निश्चित भाव में सेनार मनोबल को सुदृढ़ कर बहुत बढ़िया कथा। कर्नेल विद्याधर नायक पाक आसवाई चाहिए कर्नेल नायक आपड़ किभली देखती जितेबले जड़े बाहर रही थाए परिवार बाहर रही थाए वर्ष वर्ष धरी बाहर रही थाए विशेष भाव में सीमा सुरक्षार कथा जदि आम कह चीन नाली आखि देखा कौटी पाकिस्तान अस्त्रविरती उल्लंघन करुच्छे बारंबार सीमा असुरक्षित एक सामना को आसुची ए भितर सर्जिकल स्ट्राइक चित्र सामना को आसी से ही सेना जी लड़े कर समस्त सहित ता मनोबल तो दृढ़ हबार आवश्यकता रही ना थैंक यू मैडम
ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତ ଦେଶବାସୀଙ୍କୁ ତଥା ଓଡ଼ିଶାର ସମସ୍ତ ଲୋକଙ୍କୁ ନମସ୍କାର ଆଉ ଶୁଭେଚ୍ଛା। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଆଉ ଆନନ୍ଦ ବି ଲାଗୁଥିବ କି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କି ହଠାତ୍ ଦୀପାବଳିରେ ଏମିତି ଅଲ୍ ଅଫ୍ ଅ ସଡନ୍ ଆଶ୍ଚର୍ଯ୍ୟ ଭାବରେ ସେ ସୀମାନ୍ତରେ ଥିବେ ଆଉ ସୈନିକମାନଙ୍କ ପାଖରେ ଥିବେ। ଗୋଟେ ବଢ଼ିଆ ଜିନିଷ ସମସ୍ତଙ୍କ ମନକୁ ଛୁଉଁଛି। ମୁଁ ଆପଣଙ୍କୁ ଟିକେ 2014 ମସିହା ଠାରୁ ଯେତେବେଳେ ଏ ସରକାର ଆସିଛି 2014ରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସୈନିକମାନଙ୍କ ପାଖରେ ସିଆଚେନ୍ ଯାଇଥିଲେ। 2015ରେ ଖାସା ନିୟର ଅମୃତସର ସେଠି ପହଞ୍ଚିଥିଲେ। 2016ରେ ହିମାଚଳ ପ୍ରଦେଶରେ ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡିଆନ୍ ଇଣ୍ଡୋ ଟିବେଟାନ୍ ବର୍ଡର୍ ପୋଲିସ ସାଙ୍ଗରେ ଥିଲେ। 2017 ମସିହାରେ ଗୁରେଜ ଭ୍ୟାଲିରେ ଆର୍ମି ଆଉ ବର୍ଡର୍ ସିକ୍ୟୁରିଟି ଫୋର୍ସ ସାଙ୍ଗରେ ଜେ ଆଣ୍ଡ କେରେ ଥିଲେ। 2018ରେ ହାର୍ସିଲ୍ ଇନ୍ ଉତ୍ତରାଖଣ୍ଡ ସେଠି ବି ଇଣ୍ଡିଆନ୍ ଆର୍ମି ଆଉ ଇଣ୍ଡୋ ଟିବେଟାନ୍ ବର୍ଡର୍ ପୋଲିସ ସାଙ୍ଗରେ ଥିଲେ। 2019 ରେଜୋରି, ଆଜି ଯେଉଁ ରେଜୋରି କଥା କହୁଛେ, 2019 ରେଜୋରି ଲାଇନ୍ ଅଫ୍ କଣ୍ଟ୍ରୋଲରେ ଥିଲେ, ତାପରେ ପଠାନକୋଟ ଗଲେ। 2020 ଲଙ୍ଗେୱାଲା ରାଜସ୍ଥାନ ଜୈସଲମେର ସେଠି ଥିଲେ। 2021 ନୌସେରା, ଆଜି ଯେଉଁଟା ଆମେ ନୌସେରା କହୁଛେ ସେଟା ରେଜୋରି ଭିତରେ। ବର୍ତ୍ତମାନ ଆମେ ଦେଖିଲେ 8 ଥର ମାନେ 8 ବର୍ଷର ଯେଉଁ ଦୀପାବଳିର ପର୍ବ, ସେ ଦୀପାବଳିର ପର୍ବରେ ଆମର ସୈନିକ ଯେତେବେଳେ ସୀମାନ୍ତରେ ଏ ଦେଶକୁ ଜଗିଛି, ଆମେ ଦେଶବାସୀ 135 କୋଟି ଦେଶବାସୀ ଆନନ୍ଦରେ ଆମ ଘର ଭିତରେ ପିଲାଛୁଆଙ୍କ ସାଙ୍ଗରେ ସପରିବାର ଆମେ ଦୀପର ମାହୁଲ ଭିତରେ ମିଠା ଖାଇକରି ଆନନ୍ଦ କରୁଛେ। ଦୀପାବଳିର ପର୍ବକୁ ଆମେ ଆନନ୍ଦ ଉଲ୍ଲାସରେ ବନଉଛେ, କିନ୍ତୁ କେମିତି ବନଉଛେ? ଦେଶ ସୁରକ୍ଷିତ ନହେଲେ, ଦେଶ ସୀମାରେ ସୈନିକ ଯଦି ନ ରହିବ, ତାକୁ ପାଳନ କିଏ ମାନେ ଆମେ କେମିତି ପାଳନ କରିବା? ଇଏ ହେଉଛି ଏକ କଥା। ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ହିସାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାହିଁକି ଏ ଜିନିଷଟାକୁ ମାନେ ବାଛିଲେ କି ମୁଁ ସୀମାରେ ମୋ ସୈନିକ ପାଖକୁ ପହଞ୍ଚିବି? ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କୋଟ୍ କରିବି। ଆମେ ପାଠ ପଢ଼ିଲା ବେଳେ ଆମକୁ ଗୋଟେ ଇତିହାସରେ ଗୋଟେ ପ୍ରଶ୍ନ ଆସୁଥିଲା, ମୋଗଲ ସାମ୍ରାଜ୍ୟର ପତନର କାରଣଗୁଡ଼ିକ କୁହ, ଲେଖ। ତେଣୁ ମୋଗଲ ସାମ୍ରାଜ୍ୟ ପତନର କାରଣରେ ଗୋଟେ କାରଣ ଥିଲା, ମାନେ ଡିମୋରାଲାଇଜିଂ ଦ ମୋଗଲ ଆର୍ମି। ମୋଗଲରେ ଯେଉଁ ଆର୍ମି ଥିଲେ, ମୋଗଲ ଶାସନ ସମୟରେ ତାଙ୍କର ଯେଉଁ ସୈନିକ ଥିଲେ, ସେମାନଙ୍କର ମନୋବଳ ସମ୍ପୂର୍ଣ୍ଣ ଦୁର୍ବଳ ଥିଲା। ଖୁବ୍ ବଢ଼ିଆ ଉଦାହରଣ। ପ୍ରିୟ ପ୍ରଧାନମନ୍ତ୍ରୀ ଏ କଥାକୁ ଠିକ୍ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଜ୍ଞା ଦେଖନ୍ତୁ, ମର୍ମେ ମର୍ମେ ସେ ଅନୁଭବ କରିଛନ୍ତି କି ସେ ମାନେ ଇତିହାସକୁ ଏତେ ପାଖରେ ପଡ଼ିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ବୟସ, ତାଙ୍କର କାମ କରିବାର ଯେଉଁ ଏଣ୍ଡୁରାନ୍ସ, ସେସବୁ ଭୁଲି ଦୀପାବଳିରେ ସୈନିକମାନଙ୍କ ପାଖରେ ପହଞ୍ଚିଲେ, ତାଙ୍କ ମନୋବଳକୁ ଆମେ ସୁଦୃଢ଼ କଲେ। ଆମ ପାଖରେ କ'ଣ ଅସ୍ତ୍ର ଅଛି କ'ଣ ନ ଅଛି ସେଇଟା ଇମେଟେରିଆଲ, କିନ୍ତୁ ମନୋବଳ ଯଦି ଆପଣଙ୍କର ସୁଦୃଢ଼ ଅଛି, ତାହେଲେ ଆପଣ ଶତ୍ରୁ ସୈନ୍ୟକୁ ଆପଣ ମାନେ ଡେଫିନେଟଲି ଆପଣ ତାକୁ ମାନେ ହରେଇବେ। ଏଇଟା ଆମେ କରି ଆସିଛୁ। କର୍ଣ୍ଣେଲ ପଣ୍ଡା ଯାହା କହିଲେ, ଆମେ ଅନେକ ଯୁଦ୍ଧ ଅନେକ ଅପରେସନରେ ଭାରତୀୟ ସେନାର, ଆପଣ ବାୟୁସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ ବା ନୌସେନା କୁହନ୍ତୁ, ପ୍ରତ୍ୟେକଟି ସେନା ତା ବିଭିନ୍ନ ତାଙ୍କ କ୍ଷେତ୍ରରେ ସେମାନେ ପାରଦର୍ଶିତା ଦେଖାଇଛନ୍ତି। ଆମେ ଦେଶକୁ ଯୁଦ୍ଧରେ ବିଜୟ ଲାଭ କରିଛୁ। ବର୍ତ୍ତମାନ ଦେଶ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛି, ଦେଶ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରୁଛି। ଏଇ ଦେଶ ତ ସ୍ୱର୍ଣ୍ଣିମ ବିଜୟ ବର୍ଷର ଯେଉଁ ମଶାଲ, ଯେଉଁଟା ଭିକ୍ଟ୍ରି ମଶାଲ ଆମ ଦେଶରେ ବୁଲୁଛି, ବର୍ତ୍ତମାନ ଓଡ଼ିଶାରେ ଅଛି, ତା ପୂର୍ବରୁ ଚିଲକାରେ ଥିଲା, ତା ପୂର୍ବରୁ ଗୋପାଳପୁରରେ ଥିଲା, ବର୍ତ୍ତମାନ ଭୁବନେଶ୍ୱରରୁ ଯିବ ବାଲେଶ୍ୱର, ଏଇ ଯେଉଁ ମଶାଲ, ସେ ଯେଉଁ 1971 ମସିହାରେ ଯେଉଁ ଯୁଦ୍ଧରେ ସେମାନେ ଭାଗ ନେଇଥିଲେ, ସେତେବେଳେ ତ ଆମେ ଛୋଟ ପିଲା ଥିଲୁ, ସେମାନେ ଯେଉଁ ସୈନିକମାନେ ଥିଲେ, ଦେଶ ପାଇଁ ଲଢ଼ିଥିଲେ, ବର୍ତ୍ତମାନ କିଏ ଚାଲିଗଲେଣି, କିଏ ଆହତ ଅଛନ୍ତି, କିଏ ବୃଦ୍ଧ ହେଇଗଲେଣି, ସେମାନଙ୍କ ଘରେ ମଶାଲ ପହଞ୍ଚୁଛି। ଗୋଟେ ଦେଶପ୍ରେମର ବନ୍ୟ ମାନେ ଦେଶପ୍ରେମର ବହ୍ନି ସମସ୍ତଙ୍କ ଭିତରେ ସମାନ ଭାବରେ ଲାଗିବା ଉଚିତ, ତାହେଲେ ଯାଇକି ସେନାଟିଏ ଲଢ଼ି ପାରିବ। କାରଣ ସେନାରେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁ ସୈନିକମାନେ ରହିଛନ୍ତି, ଯେତେବେଳେ ସେମାନେ ସୀମାରେ ଥାଇ ଯୁଦ୍ଧ କରୁଛନ୍ତି, ସେମାନଙ୍କୁ ମୋରାଲ ସପୋର୍ଟ ହିଁ ସବୁଠୁ ଅଧିକ ମନୋବଳ ବଢ଼ାଇବାରେ ସହାୟକ ହୋଇଥାଏ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ବର୍ଷ ବର୍ଷ ଧରି ସୀମାରେ ପହଞ୍ଚୁଛନ୍ତି ଦୀପାବଳି ପାଳନ କରିବା ପାଇଁ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ମୁଁ ଫେରିବି କର୍ଣ୍ଣେଲ ନାୟକ ଆପଣଙ୍କ ପାଖକୁ, ପ୍ରଫେସର କମଳାକାନ୍ତ ଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ପ୍ରଫେସର ଦାସ, କିଭଳି ଦେଖନ୍ତି ଆପଣ ପ୍ରଧାନମନ୍ତ୍ରୀଙ୍କର ସୀମାରେ ଶେଷ 7 ବର୍ଷ ହେଲା ସେନା ସହିତ ଦୀପାବଳି ପାଳନର ଏ କଥାକୁ? ନିଶ୍ଚିତ ଭାବରେ ଉତ୍ସାହଜନକ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ଯେମିତି ଆମର ଆମର ମିଲିଟାରୀ ଏକ୍ସପର୍ଟ ମାନେ କହିଲେ, ଯେଉଁମାନେ ଅଲରେଡି ଡିଫେନ୍ସ ଫୋର୍ସେସରେ କାମ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ମୋରାଲ ଫୋର୍ସେସ ମୋରାଲ କେତେ ଦରକାର ଫୋର୍ସ ପାଇଁ, ଯୋଉଟାକି ରାଜନୈତିକ ଇଚ୍ଛା ଶକ୍ତି, ଯାହାକୁ ଆମେ ପଲିଟିକାଲ ୱିଲ୍ ପାୱାର ବୋଲି କହୁଛୁ, ଆଉ ମୁଖ୍ୟତଃ ଯୋଉମାନେ ପ୍ରଧାନମନ୍ତ୍ରୀଙ୍କର ସପୋର୍ଟଟା କେତେ ଦରକାର, ଆଉ ପ୍ରଧାନମନ୍ତ୍ରୀ କେବଳ ପ୍ରଧାନମନ୍ତ୍ରୀ
ବିଜେପି ସରକାର ନୁହନ୍ତି, ସେ ସାରା ଭାରତର ପ୍ରଧାନମନ୍ତ୍ରୀ। ତେଣୁ 130 କୋଟି ଜନତାଙ୍କର ସମର୍ଥନ ମିଲିଟ୍ରି, ଆର୍ମି, ନେଭି, ଏୟାରଫୋର୍ସ ସହିତ ଅଛି। ଆଉ କାଶ୍ମୀରରେ ହେଉଥିବା ଡିଫିକଲ୍ଟ ସିଚୁଏସନ୍, ବର୍ଡରରେ ହେଉଥିବା ଡିଫିକଲ୍ଟ ସିଚୁଏସନ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କୁହନ୍ତି ଯେ ମୁଁ ମଧ୍ୟ ଏଥିରେ ଜଡ଼ିତ। ତେଣୁ ଏ କଥା ମେସେଜଟା ଯେତେବେଳେ ସାରା ବିଶ୍ୱକୁ ପହଞ୍ଚୁଛି ଯେ ମିଲିଟ୍ରିର ଯେଉଁ ସାକ୍ରିଫାଇସେସ୍ ଅଛି, ଯେଉଁଭଳି ମାନେ ଆପଣ କହିବେ ବଳିଦାନ ଆମର ଦଉଛନ୍ତି, ଯାହାକୁ ଶହୀଦ ହେଉଛନ୍ତି, ଆମର ଭାରତ ମା ପାଇଁ ଶହୀଦ ହେଉଛନ୍ତି, ପଦେ କହିଛନ୍ତି ଏଠି ମୋଦି ଯେ ଆପଣମାନଙ୍କର ଷ୍ଟ୍ରେଙ୍ଗଥ ବା ଆପଣମାନଙ୍କର ଦକ୍ଷତା ହିଁ ଆମକୁ ରାତିରେ ଶାନ୍ତିରେ ଶୋଇବାକୁ ଦଉଛି ଏବଂ ଦୀପାବଳି ଭଳି ପର୍ବକୁ ଆମେ ମନେଇ ପାରୁଛୁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏଇ ଗୋଟେ ମହାନ ମେସେଜ ଅଛି ଯେ ମୁଁ ରାଷ୍ଟ୍ରର ପ୍ରଥମ ସେବକ ଏବଂ ପ୍ରଧାନମନ୍ତ୍ରୀ ହେଇପାରେ, ମୁଁ ସର୍ବୋଚ୍ଚ ରାଜନୈତିକ ନେତା ହେଇପାରେ, କିନ୍ତୁ ମୁଁ ଭାବୁଛି ଯେ ଭାରତକୁ ସୁରକ୍ଷା ଦେଉଥିବା ଲୋକ ଯେଉଁମାନେ ସେଇମାନଙ୍କ ସହିତ ଯେତେବେଳେ ପରିବାର ବୋଲି ମୁଁ ତାଙ୍କୁ ଭାବୁଛି, ତେବେ କହିଥିଲେ ଦୀପାବଳିରେ ଲୋକମାନେ ନିଜ ପରିବାରକୁ ଫେରିଯାଆନ୍ତି, ତେଣୁ ମୁଁ ତମମାନଙ୍କ ପାଖକୁ ଆସିଛି, ତମେ ହିଁ ମୋର ପରିବାର। ତେଣୁ ତାଙ୍କୁ ପରିବାରର ଦରଜା ଦେବା, ଆମର ଯେଉଁ ଲୋକମାନେ ଭାରତର ସେବା ପାଇଁ ନିଜର ଜୀବନ ଉତ୍ସର୍ଗ କରିବା ପାଇଁ ୟୁନିଫର୍ମ ପିନ୍ଧିଛନ୍ତି, ଦେଶ ପାଇଁ ଲଢୁଛନ୍ତି, ନିଜର ସୁରକ୍ଷାକୁ ପଛରେ ପକେଇ ସାରା ଭାରତର ସୁରକ୍ଷା ଆଗରେ ରଖିଛନ୍ତି। ତେଣୁ ପ୍ରଫେସର ଦାସ, ଆମେ ଏମିତି ଦେଖିଛୁ ବର୍ଷ ବର୍ଷ ଧରି ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଯେ ସେନାମାନେ ଯୁଦ୍ଧ କରନ୍ତି ସତ, ସେମାନଙ୍କ ପାଖରେ ଅସ୍ତ୍ର ଥାଏ ସତ, କିନ୍ତୁ ମୋରାଲ ସପୋର୍ଟ ଦେବା ପାଇଁ ସେମାନଙ୍କ ପାଖରେ କେହି ନଥାନ୍ତି। କୁହାଯାଏ ଯୁଦ୍ଧ ସେତେବେଳେ ଜିତାଯାଇପାରିବ, ସାହସ ସେତେବେଳେ ଅଦମ୍ୟ ହେବ ଯେତେବେଳେ ଆପଣଙ୍କ ପାଖରେ ଲଢ଼ିବାର ଶକ୍ତି ଅଛି, ଏବଂ ଲଢ଼ିବାର ଶକ୍ତି ସେତେବେଳେ ଆସିଥାଏ ଯେତେବେଳେ ପାଖରେ ଥିବା ଲୋକ, ଦେଶରେ ଥିବା ଲୋକ ଆପଣଙ୍କୁ ଉତ୍ସାହିତ କରିଥାନ୍ତି। ଆଜି ସେନା ଉତ୍ସାହିତ ହେବାର, ସର୍ଜିକାଲ ଷ୍ଟ୍ରାଇକ୍ ସଫଳ ହେବାର ଇଏ ଗୋଟିଏ କାରଣ କି? ନିଶ୍ଚିତ ଭାବରେ ଭାରତ ସରକାର ଗୋଟିଏ ବହୁତ କେୟାରଫୁଲି ପ୍ଲାନ୍ ମେସେଜ ଦିଆଯାଉଛି, ଏହାଦ୍ୱାରା ମିଲିଟ୍ରିକୁ ଏନକରେଜ କରିବା, ମୋରାଲ ବଢ଼ାଇବା, ତା ସହିତ ସାଧାରଣ ଜନତା ମାନଙ୍କୁ କହିବା ଯେ ମିଲିଟ୍ରି ରୋଲ୍ଟା ଦେଖନ୍ତୁ, ସେମାନେ ନଥିଲେ ବର୍ଡରରେ ସୁରକ୍ଷିତ ଆମେ ଦେଶ ରହିପାରିବ ନାହିଁ, ଇଏ ରହିବା ସାଙ୍ଗେ ସାରା ଦେଶବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା। ତାହା ସହିତ ଦେଖନ୍ତୁ ଆପଣ ପାଣ୍ଡବ ମାନଙ୍କ ଯୁଦ୍ଧ କଥା ଦେଖନ୍ତୁ, ସେମାନେ ସଂଖ୍ୟାରେ କମ୍ ଥିଲେ କିନ୍ତୁ ମନୋବଳ ଆଉ ଧର୍ମବଳ ଅଧିକା ଥିବାରୁ କୌରବ ତାଙ୍କଠୁ ବହୁ ଗୁଣରେ ସେନାରେ ଅଧିକା ଥିଲା, ମଧ୍ୟ ହାରିଥିଲେ। ତେଣୁ ନୂତନ ଏକ୍ସାମ୍ପଲ ଆପଣ ଦେଖିପାରିବେ, ଆଫଗାନିସ୍ତାନରେ ଆମେରିକା ହାରିଛି, ଭିଏତନାମରେ ଆମେରିକା ହାରିଛି। ତେଣୁ ଆମେରିକା ଭଳି ସଶସ୍ତ୍ର ବହୁତ ପାୱାରଫୁଲ ମଡର୍ଣ୍ଣ ଆର୍ମି ମଧ୍ୟ ଭିଏତନାମରେ ହାରିକିରି ଫେରିଥିଲା। ତେଣୁ କହିବାର ଅର୍ଥ ହେଉଛି ମନୋବଳ ଯଦି ଷ୍ଟ୍ରଙ୍ଗ ଅଛି, ରାଜନୈତିକ ଇଚ୍ଛାଶକ୍ତି ଯଦି ଷ୍ଟ୍ରଙ୍ଗ ଅଛି, ଆମେ ମଧ୍ୟ ପାକିସ୍ତାନକୁ ଅଲରେଡି ଜବାବ ଦେଇଛି, ପାକିସ୍ତାନ ଆମ ପାଇଁ ଆଉ ଡେଞ୍ଜର ହେଇକି ରହିନାହିଁ, ଏହା ଚାଇନା ଏବେ ଅଛି। ତେଣୁ ଚାଇନାକୁ ମଧ୍ୟ ଡୋକଲାମଠୁ ଆରମ୍ଭ କରି, ଲଦାଖଠୁ ଆରମ୍ଭ କରି, ଭାରତ ବୋଧେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ଅଣ୍ଡରରେ ଚାଇନାକୁ ଆଖିରେ ଆଖି ଦେଖେଇକିରି ଠିଆ ହେବାର କ୍ଷମତା ଭାରତ ଦେଖେଇଛି। ପ୍ରଫେସର ଦାସ, ମୁଁ ଆସିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, କିଭଳି ଦେଖନ୍ତି ଆପଣ ଯେତେବେଳେ ଶତ୍ରୁପକ୍ଷ ଘେରି ରହିଛନ୍ତି, ସୀମା ଯେତେବେଳେ ସୁରକ୍ଷିତ ରଖିବା ପାଇଁ ସେନା ଦିନ ରାତି ଏକ କରିଛନ୍ତି, ସେତେବେଳେ ସେମାନଙ୍କ ସାହସକୁ ପ୍ରଶଂସା କରିବା, ପୁରା ଦେଶବାସୀଙ୍କ ତରଫରୁ ସେମାନଙ୍କୁ ଦୀପାବଳିରେ ଶୁଭେଚ୍ଛା ଜଣାଇବା ଏକ କେତେ ବଡ ଗର୍ବ ଏବଂ ଗୌରବର କଥା। ଗୋଟିଏ କଥା ମୁଁ କହିବି ଆଜ୍ଞା, ଆମେ ଯୋଉ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଅଛୁ, ପ୍ରଧାନମନ୍ତ୍ରୀ ପ୍ରଥମେ ତାର ଉଦାହରଣ, ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସେ ପରିପ୍ରକାଶ କରିଛନ୍ତି ସମସ୍ତଙ୍କ ଆଗରେ। ଗଣତନ୍ତ୍ର ଗଣମାନଙ୍କର ଶାସନ, ଆପଣ ଦେଖନ୍ତୁ ସିଭିଲିଆନ ମାନେ ଏଠି ଶାସନ କରୁଛନ୍ତି, ପ୍ରଧାନମନ୍ତ୍ରୀ ଜଣେ ସିଭିଲିଆନ, କିନ୍ତୁ ସେ ଉପଲବ୍ଧ କରିଛନ୍ତି ଯେ ଆମର ସୀମାର ସୁରକ୍ଷା ନ ରହିଲେ ଆମେ ସୁରକ୍ଷିତ ନ ହଉ। ଆମେ ଯଦି କାହାକୁ ଇମ୍ପୋର୍ଟାନ୍ସ ଦବା, ଗୁରୁତ୍ୱ ଦବା, ସେ ହଉଛି ଆମର ସାଧାରଣ ଜଣେ ସୈନିକ, ଯୋଉ ସୈନିକଟି ଘରଦ୍ୱାର ଛାଡ଼ି, ସୁଖ ଦୁଃଖ ଛାଡ଼ି ସେଇଠି ଶୀତ ବର୍ଷା ଖରା ବରଫ ଝଡ଼ ସେଇ ସୀମାନ୍ତରେ ଛିଡ଼ା ହେଇକିରି ପ୍ରହରୀ ଭାବରେ ରହିଛି। ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି ମୁଁ ଦେଶର ମଧ୍ୟ ଜଣେ ପ୍ରହରୀ, ମୁଁ ପହରାଦାର, ମୁଁ ଜଗିଛି ମଧ୍ୟ, ଏବଂ କାହାକୁ ଜଗିଛି? ମୋର ଲୋକମାନଙ୍କୁ ଜଗିଛି, ମୋର ସୈନିକମାନଙ୍କୁ ଜଗିଛି, ମୋର ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୁଁ ଯାହାଙ୍କୁ ଭଲ ପାଉଛି, ସାରା ସାରା ପୃଥିବୀର
ଲୋକଙ୍କୁ ସେ ଭଲ ପାଉଛନ୍ତି, ଭାରତକୁ ଭଲ ପାଉଛନ୍ତି। ଦେଖନ୍ତୁ ଗୋଟେ ବସୁଧୈବ କୁଟୁମ୍ବକମ୍ ଯୋଉ କଥା କୁହାଯାଇଛି ଶାସ୍ତ୍ରରେ, ଆମର ଯେ ସାରା ବିଶ୍ୱ ଗୋଟେ କୁଟୁମ୍ବ ଭାବିବା, ତାକୁ ସେ ଉପଲବ୍ଧ କରିଛନ୍ତି ଏବଂ ଶତ୍ରୁକୁ ମଧ୍ୟ ମିତ୍ର ଭାବରେ ଗ୍ରହଣ କରିଛନ୍ତି। ତା ସହିତ ଶତ୍ରୁତା ନ କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ତେଣୁ ଏଭଳି ଜଣେ ପ୍ରଧାନମନ୍ତ୍ରୀ ସିଏ ଯେତେବେଳେ ସେଠି ପହଞ୍ଚୁଛନ୍ତି, ସୈନିକ ପାଖରେ ପହଞ୍ଚୁଛନ୍ତି, ଭଲ ମଧ୍ୟ ବୁଝୁଛନ୍ତି, ସିଏ ଯୋଉ କଥାଟି କହିଲେ ମନୋବଳ, ମାନସିକ ସ୍ତରରେ ଜଣେ ଯଦି ଦୁର୍ବଳ ହେଇଯାଏ ସେ ପ୍ରକୃତରେ ଦୁର୍ବଳ ଅବସ୍ଥାରେ ରହିଯାଏ। ଆପଣ ଯଦି ମାନସିକ ସ୍ତରରେ ସବଳ ଅଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଯେକୌଣସି ପରିସ୍ଥିତିର ଯୁଦ୍ଧ କରିପାରିବେ, ପ୍ରତିହତ କରିପାରିବେ ଯେତେ ବାଧା ବିଘ୍ନ ଆସୁ। ନିଶ୍ଚୟ ମାନସିକ ଭାବରେ ଦୃଢ ଥିଲେ ଯେକୌଣସି ଯୁଦ୍ଧ ଜିତାଯାଇପାରେ। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଏବଂ ସେନାମାନଙ୍କର ସାହସିକତା, ସେମାନଙ୍କ ବୀରତ୍ୱକୁ ଭୁରି ଭୁରି ପ୍ରଶଂସା କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ସେମାନଙ୍କ ସହିତ ଦୀପାବଳି ପାଳନ କରିବା ଏବଂ ମୁଁ ପରିବାର ଭଳିଆ ଅନୁଭବ କରିଛି ଏ ସମ୍ବୋଧନ କରିବା, କେଉଁଠି ନା କେଉଁଠି ସେନାଙ୍କ ଛାତି ମଧ୍ୟ କୁଣ୍ଢେ ମଠ ହୋଇଯାଇଥିବ। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ଜାରି ରଖିବା ଆଲୋଚନା। ଫେରିବା ଆଲୋଚନାକୁ ସୀମାରେ ମୋଦି, ଆମେ ଆଲୋଚନା କରୁଛୁ ଦୀପାବଳିରେ। ପ୍ରତିଥର ଭଳି ପ୍ରଧାନମନ୍ତ୍ରୀ ଏଥର ମଧ୍ୟ ଭାରତ ସୀମାକୁ ଗସ୍ତ କରିଛନ୍ତି, ଯବାନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ କର୍ଣ୍ଣେଲ ପ୍ରଭାତ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। କର୍ଣ୍ଣେଲ ପଣ୍ଡା, ଯେଉଁ କଥା କୁହାଯାଉଥିଲା ସଂଖ୍ୟା ଅଳ୍ପ ରହିଥାଇପାରେ, କିନ୍ତୁ ଯଦି ଆପଣଙ୍କ ମନୋବଳ ଦୃଢ଼ ଅଛି ତ ନିଶ୍ଚିତ ଭାବରେ ପ୍ରତିଟି ଯୁଦ୍ଧ ଜିତାଯାଇପାରେ। ଏବଂ ବର୍ତ୍ତମାନ ସୀମା ସୁରକ୍ଷା ଦିଗରେ ସେନାମାନେ ଦିନରାତି କାମ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସେମାନଙ୍କୁ ଆହୁରି ନିଶ୍ଚିତ ଭାବରେ ମାନସିକ ଦୃଢ଼ କରିବ। ଦେଖନ୍ତୁ, ଆର୍ମି ମାର୍ଚେସ୍ ଅନ୍ ଇଟ୍ସ ବେଲି ଷ୍ଟମକ୍ କହୁଥିଲେ ନେପୋଲିଅନ, ଇଟ୍ସ ଏ ଫ୍ୟାକ୍ଟ, ଫୁଡ୍ ଇଜ୍ ଦେର୍, କିନ୍ତୁ ତାର ମରାଲ ଷ୍ଟ୍ରେଙ୍ଗଥ୍, ଯେମିତି 71 ୱାର୍ରେ ଜଣେ ପାକିସ୍ତାନର ସୁବେଦାର କହିଥିଲା, ଆଉ ସେଇଟା ଲେଖା ବି ହେଇଛି କି ଆଇ କୋର୍ଟ, ସେ କହିଥିଲା ଇନ୍ସା ଅଲ୍ଲା ଅଗର ଭାରତୀୟ ଉଚ୍ଚ ମୋରାଲ ଦେନେ ୱାଲେ ଅଫସର ମାନେ ହିନ୍ଦ ହମେ ମିଲ୍ ଯାଏ ତୋ ହମ ପୁରା ଦୁନିଆକୁ କବ୍ଜା କରିଲେଙ୍ଗେ। ମାନେ ସେ ତାର ମନୋବଲ ଦେଖନ୍ତୁ, ଭାରତୀୟ ସେନାର ଅଫସରକୁ ସେ କହୁଛି, ଯଦି ଭାରତୀୟ ସେନାର ଅଫସର ଆମକୁ କମାଣ୍ଡ କରିଥାନ୍ତେ କେବେ ବି, ଯଦି ଆମେ ପୁରା ୱାର୍ଲଡ଼ର ବେଷ୍ଟ ଆମେ ଯୋଦ୍ଧା ହେଇଥାନ୍ତୁ, ତାମାନେ ତାଙ୍କ ମୋରାଲ ଏତେ କମ୍ ଥିଲା, ଏତେ ଖରାପ ଥିଲା, ଏତେ ଗୋଟିଆ ଆଜି ପର୍ଯ୍ୟନ୍ତ ଅଛି, ଯେଉଁଠିକି ତାଙ୍କର ମୋରାଲକୁ ଏଫେକ୍ଟ କରୁଛି। ସେମିତିଆ ମୁଁ କହୁନି କି ଏଠି ପଲିଟିସିଆନ୍ସ ଅର୍ ଏନିଥିଙ୍ଗ, ଏଠି ଯେଉଁ ପ୍ରାଇମ୍ ମିନିଷ୍ଟର ଆଜ୍ ଏ ପର୍ସନ 1947ରୁ 2014ରେ ଚେଞ୍ଜ ଦେଖିଲା। ଆମକୁ ଫାର୍ଷ୍ଟ ଜିନିଷ କୁହାଯାଏ ଆର୍ମିରେ, ମୁଁ ବି 25 ଇୟର୍ସ ରହିଛି, କି ଡୋଣ୍ଟ ଟକ୍ ଆବାଉଟ ଥ୍ରୀ ଥିଙ୍ଗସ୍, ଆବାଉଟ ନାରୀ ଜାତି ତାଙ୍କୁ ଇଜ୍ଜତ ଦେବ, ଆବାଉଟ ରିଲିଜନ୍ ଆଣ୍ଡ ଆବାଉଟ ପଲିଟିକ୍ସ। ତ ଯେମିତି ମୁଁ ଆଗରୁ କହିଲେ ଦାସ ଆଜ୍ଞା, କି ନରେନ୍ଦ୍ର ମୋଦିଜୀ ଆଜ୍ ଏ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଇଜ୍ ଏ ପଲିଟିସିଆନ୍, ବଟ୍ ହି ଚେଞ୍ଜ ଦ ଏଣ୍ଟାୟାର କନ୍ସେପ୍ଟ, କି ଦେଖ ପଲିଟିସିଆନ୍ ହେଲେ ବି ହି ଇଜ୍ ଏ ରିପ୍ରେଜେଣ୍ଟେଟିଭ୍ ଅଫ୍ ଦ ପିପଲ, କିନ୍ତୁ ସେ 7 ବର୍ଷ ହେଲା ଡେଜର୍ଟ ସେକ୍ସନ୍ ଇନ୍ କାଉଣ୍ଟର ଇନ୍ସର୍ଜେନ୍ସି ଅପରେସନ୍ ଏରିଆ, ଇନ୍ ହାଇ ଅଲ୍ଟିଚ୍ୟୁଡ଼, ଏବେ ଇନ୍ ଫିଲ୍ଡ ଏରିଆ, ଇନ୍ LOC ଏରିଆ, ସବୁରେ ସେ ଯାଉଛନ୍ତି। ତା ମାନେ ହି ଇଜ୍ ଗିଭିଙ୍ଗ କି ହମ୍ ତୁମାରେ ବାରେ ଖ୍ୟାଲ କରତେ ହେଁ, ତୁମ ଘର ଛୋଡ଼କେ ନି ଆଏ ହୋ, ତୁମ ଘର ମେ ହି ହୋ, ମୈଁ ତୁମାରେ ସାଥ ହୁଁ। ଏଇ ଯେଉଁ ଗୋଟେ ଜିନିଷ ମୈଁ ତୁମାରେ ସାଥ ହୁଁ, ସେଇଟା ଫାର୍ଷ୍ଟ ଟାଇମ୍ ତାଙ୍କୁ 7 ବର୍ଷରେ ସୈନିକମାନଙ୍କର, ଆମ ସୈନ୍ୟମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କଥା କହୁଛନ୍ତି। କର୍ଣ୍ଣେଲ ବିଦ୍ୟାଧର ନାୟକ, ବରିଷ୍ଠ ନୌସୈନିକ, ତାଙ୍କ ପାଖକୁ ଆସିବା ପାଇଁ ଚାହିଁବି। କର୍ଣ୍ଣେଲ ନାୟକ, ଯେଭଳି ଭାବରେ ଆପଣ ଜାଣନ୍ତି, ଆପଣ ମଧ୍ୟ ଅନେକ ବର୍ଷ ଧରି କାମ କରିଛନ୍ତି ଜଣେ ନୌସୈନିକ ଭାବରେ, ସେନା ସେତେବେଳେ ସୁରକ୍ଷିତ ବୋଲି, ସେତେବେଳେ ନିଜକୁ ସାହସୀ ବୋଲି ଅନୁଭବ କରେ ଯେତେବେଳେ ପାଖରେ ବଳ ଦେବା ପାଇଁ ଜଣେ ଥାଏ। ବର୍ତ୍ତମାନ ଭାରତର ସୀମାକୁ ଆପଣ କେମିତି ଦେଖନ୍ତି, ସୀମା ସୁରକ୍ଷାକୁ, ଏବଂ କ'ଣ ଅନୁଭବ କରନ୍ତି ଆପଣ ଯେ ବର୍ତ୍ତମାନ ଆମ ସୈନିକମାନଙ୍କୁ ଲଢ଼ିବା ପାଇଁ ଆଉ କ'ଣ କ'ଣ ଆବଶ୍ୟକତା ରହିଛି? ଓକେ ମ୍ୟାଡ଼ାମ, ମୋର ମତାମତ ଦେବା ପୂର୍ବରୁ ଟିକେ କରେକ୍ସନ୍ କରିବେ, ମୁଁ କର୍ଣ୍ଣେଲ ନୁହେଁ, ମୁଁ ବରିଷ୍ଠ ନୌସୈନିକ ବିଦ୍ୟାଧର ନାୟକ। ମାଇ ଏକ୍ସପର୍ଟାଇଜ୍ ଇଜ୍ ଆଇ ଆମ୍ ଏ ଏକ୍ସପର୍ଟ, ଆଇ ଆମ୍ ଏ ସ୍ପେଶାଲିଷ୍ଟ ଇନ୍ ଇଲେକ୍ଟ୍ରୋନିକ୍ ୱାର୍ଫେୟାର,
क्षमा करिबे कर्नल टा टिक हटेले आज्ञा मु क्षमा मागुछ वरिष्ठ नौसैनिक आ मु इलेक्ट्रॉनिक वारफेयर स्पेशलिस्ट नाउ नाउ कम ओके नै सॉरी सॉरी लोक ऑन व्यूअर्स कंफ्यूज होवा दरकार नै आज्ञा तापरे आपनकर प्रश्न मु कोन देखुची कि आमे सैनिक को आ कोन दबा आमे सैनिक को जदि प्रधानमंत्री माने हमर प्रिय प्रधानमंत्री आठ वर्ष कंटिन्यूअसली दीपावली रे सैनिक मान को एलओसी रे बा हाई अल्टीट्यूड रे बा जैसलमेर राजस्थान मरुभूमि रे चाहिए तांको मनोबल वृद्धि करुछंती भारतर प्रत्येक राज्य रे प्रत्येक जो शासन व्यवस्था रे जो माने अछंती कलेक्टर्स तहसीलदार्स ब्लॉक डेवलपमेंट ऑफिसर्स ए शासन प्रक्रिया रे जो माने अछंती प्रशासनिक व्यवस्था रे जो माने जुडिशियरी रे अछंती वेरी वेरी सीरियस टॉपिक आई एम गोइंग टू टेल यू दैट लेट एवरीबॉडी नोट इट व्हाई प्राइम मिनिस्टर एवरी ईयर विजिटिंग दी एलओसी और डेजर्ट और माने सैनिक मान पाखे दीपावली बनाऊँ मोराल को अप करने मानसिक स्तर से सुदृढ़ रे कि आमर जिते बड़े आठ लक्ष आर्मी दुई लक्ष एयरफोर्स लक्षे प्राय लक्ष रु बिलो इंडियन नेवीर सेलर अफिसर अच्छा प्राय दस बार लक्ष टा मैं बार लक्षर सैनिक बार लक्ष सैनिक भारत विभिन्न राज्य विभिन्न प्रांत को बिलंगस कर से प्रशासनिक व्यवस्था रे मु अनुरोध करी आपन को चैनल माध्यम रे सैनिक रो परिवार को समस्त प्रशासनिक व्यवस्था रे ता गां गहली तार परिवार तार पड़ोसी ता भितरे तार बापा मां भाई बोनी एमन को कोनोसी प्रकार अत्याचार न करा जाऊ तांको प्रति कोनोसी अन्याय न करा जाऊ तांको संगर जदी अन्याय करा जीवो सैनिक पाख को जदि चिट्ठी माध्यम रे बा टेलीफोन माध्यम रे जीवो मु एमती अवस्था अछि पुलिस मत हैरान करुछि मो नारे फॉल्स केस अछि से ता भौणी लेखिबो भाई मो संगर एमती असामाजिक कार्यक्रम चालछि तो से सोल्जर रो मोरल डाउन होबो प्रधानमंत्री एकुटिया कोन करिवे आमे 135 कोटी देश रे हमर शासन व्यवस्था रे नैतिकता जो उद्देश्य नै कि सेनांक पाख को जाउछंती से समान उद्देश्य सब प्रशासनिक व्यवस्था रे से राज्य स्तर रे हो जिला स्तर रे हो रहिबा दरकार एवं राजनैतिक अभिसंधि टु आमको ऊपर को उठिबा दरकार एक कथा आपण कहउछंती आज्ञा मैडम बिल्कुल म एया कहउछी मो देशर समस्त प्रशासनिक व्यवस्था रे न्यायिक व्यवस्था रे जो माने गणमाध्यम रे अछंती जो माने व्यवस्थापिका रे अछंती समस्तंकु मु अनुरोध करूची एई सैनिकर मनोबल विभिन्न क्षेत्र रे वृद्धि होबो प्रधानमंत्री एकुटिया कोन करिवे आपण माने समस्त सैनिकर परिवार तो आपण को अंचल रे केते सैनिक अछंती गोटे विधायक महाशय कुवंतु तांको अंचल रे केते सैनिक अछंती गोटे कलेक्टर महाशय कुवंतु तांको जिला रे केते सैनिक अछंती आर्मी रे नेवी रे एयरफोर्स रे तांकर सेंसस निया जाउ सर्विंग कर्नल पंडा आपण एहाको नै कि कोन कहिबे जेभळि भाबरे कहुथिले विद्याधर नायक जे समस्तंक पाखरे हिसाब रहिबा दरकार मो अंचल रे केते सेना अछंती कारण सेना संभालिबा सेनांकु सुरक्षा देबा सेनांकु मोराली बूस्ट करिबा केवल प्रधानमंत्री को दायित्व नहो नागरिक हिसाब रे हमर दायित्व हम समस्तंकर दायित्व यस जहां विद्याधर वेटरन कहउछंती 100% करेक्ट मु एज नेशनल सेक्रेटरी अखिल भारतीय पूर्व सैनिक परिषद मु 12, 13, 14 को लखनऊ रे अटेंड करुची मोर पाखरे 27टा पॉइंट अछि जोटा से कहिले 10टा पॉइंट मु गोंथली आ 17टा पॉइंट अछि दिस आईएएस ऑफिसर्स आईपीएस ऑफिसर्स आपनकर माध्यम रे कहुची एमाने पॉलिटिशियंस को ह्यूमिलेट करंती कि न करंती सेटा तांकर पार्टी जानिबो किंतु दे ह्यूमिलेट द जवान्स दे डोंट गिव देम सीट्स जो आज ओडिशा रे ए जो सरकार एटी अछि आपनकर माध्यम रे जानिबा कथा कि प्रत्येक जिला सैनिक बोर्ड थिबा कथा जिला सैनिक बोर्ड रे क्लर्क नाही जिला सैनिक बोर्ड रे ऑफिसर नाही कारण कोन होउछि एमाने गोटे धंधा लगी छंती कि तांकर पेंशन काटी दबो पेंशन काही काटिबो मोर पेंशन आज 1,10,000 मो वन रैंक वन पेंशन रे मो फायदा रे ए सरकार जो छंती मो देई छंती मो जदि गोटे जगह रे जॉइन करबी 1.5 लाख पाइबी मते काही 40,000 रे मो जीवी सेठी पियन पाउची 40,000 व्हाई शुड आई गो सो दिस इज द थिंग तापरे ए बी सी डी कले बहुत जिनस कटौती हो जाए यही ओडिशा भितर निज राज्य कथा फर्स्ट कहबी से माने काटी छंती इन सीट्स फॉर द वार्ड्स
छुआ मानकर से काटिंट देर इज नो स्पेशल सेल्स अल्सो बाकी राज्य में गोटे गोटे डिपार्टमेंट अच्छी गोटे गोटे मिनिस्ट्री अच्छी कर्नल पंडा समय कम थिबारु क्षमा चाहिए किंतु ये एक बहुत गुरुत्वपूर्ण प्रसंग ए उपर अधिक रु अधिक आलोचनार आवश्यकता रही प्रधानमंत्री जो आंतरिकता रही जिला प्रशासन हो राज्य सरकार हो नागरिक हिसाब से आम मान हो गणमाध्यम हो समस्त से सामान दायित्व रहा दरकार राजनैतिक अभिसंधि और स्वार्थ ऊपर को जवा दरकार सेना को प्राथमिकता देवा दरकार कारण जदि सेना बॉर्डर जगी जाए घर शांति में शोपार बहुत बहुत धन्यवाद समस्त को अधिक आलोचना करुले आम सहित विद्याधर नायक आम सहित अधिक आलोचना करुले कर्नेल प्रभात पंडा अमरेश्वर मिश्र और प्रोफेसर कमलाकांत दास समय डिस्कशन को ये रखा मत विदाय दिंतु बर्तमान नमस्कार।